ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରୁ ଶ୍ରୀଜଗନ୍ନାଥ ଅର୍ପଣ ରଥର ପରିକ୍ରମା ଆଜି ପୂର୍ବାହ୍ନରେ ଆରମ୍ଭ ହୋଇଛି। ବ୍ଲକର ପ୍ରତ୍ୟେକ ଗାଁକୁ ଗାଁ ଅର୍ପଣ ରଥ ପରିକ୍ରମା କରି ଭକ୍ତଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯିବ ଓ ସଂଗୃହୀତ ସାମଗ୍ରୀକୁ ପୁରୀ ପଠାଯିବ। ଅର୍ପଣ ରଥ ପରିକ୍ରମା ଶୁଭାରମ୍ଭ ଅବସରରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମକର୍ତ୍ତା, ଏସ୍ଓଜି ମହିଳା, ଅଙ୍ଗନବାଡି କର୍ମୀ, ଶିଶୁ ମଙ୍ଗଳକାରୀ କାର୍ଯ୍ୟାଳୟର କର୍ମକର୍ତ୍ତାଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ଅର୍ପଣ ରଥର ଶୁଭାରମ୍ଭ କରିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ଭକ୍ତମାନେ ସାମିଲ ହେବା ନେଇ ସଚେତନତା ସୃଷ୍ଟି କରୁଛି। ବିଭିନ୍ନ ସାହି ଓ ଛକରେ ରଥକୁ ଭକ୍ତମାନେ ବିଶେଷ କରି ମହିଳାମାନେ ଭବ୍ୟ ସ୍ୱାଗତ ଜଣାଉଥିବା ଦେଖିବାକୁ ମିଳିଛି। ହୁଳହୁଳି ଶବ୍ଦରେ ଫୁଲ ପକାଇ ଦୀପ ଜାଳି ଓ ପୁନଃ କୁମ୍ଭ ରଖି ସ୍ୱାଗତ କରୁଛନ୍ତି। ଶ୍ରଦ୍ଧା ସହକାରେ ଅରୁଆ ଚାଉଳ ଓ ଗୋଟା ଗୁଆ ରଥ ନିକଟରେ ଅର୍ପଣ କରୁଥିବା ପରିଲକ୍ଷିତ ହେଉଛି। ସାନଖେମୁଣ୍ଡି ବ୍ଲକରେ ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ସୋମବାର ଦିନ ସରପଞ୍ଚ ଜାଗିଲି ସେଠୀଙ୍କ ନେତୃତ୍ୱରେ ଚୁଡଙ୍ଗପୁର ପଞ୍ଚାୟତର ମହାନଳା, ପଳାଶପୁର, ଲୁଣିଲାଠି, ଜଲବରା, ଚିନ୍ତାଖାଳି, ଚୁଡଙ୍ଗପୁର ଆଦି ଗ୍ରାମ ଭ୍ରମଣ କରି ଭକ୍ତଙ୍କଠାରୁ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ।